ସକାଳର କିଛି ଭଲ ଅଭ୍ୟାସ ଯେମିତି ଆମକୁ ସଫଳତା ଆଡ଼କୁ ନେଇଥାଏ, ଠିକ୍ ସେମିତି ଶୋଇବା ପୂର୍ବରୁ ମଧ୍ୟ କିଛି ଭଲ ଅଭ୍ୟାସ ରହିବା ଦରକାର, ଯାହାକି ଆସନ୍ତାକାଲିକୁ ଆମକୁ ଆଉ ଗୋଟିଏ ପାଦ ସଫଳତା ଆଡ଼କୁ ନେଇଯିବ। ପ୍ରଥମ ଟିପ୍ସ ହେଲା, ଆପଣ ନିଜର ରାତ୍ରି ଭୋଜନ ପରେ ଯାହା ବି କିଛି କାମ ଅଛି, ଗୋଟେ 15 ମିନିଟ୍ 20 ମିନିଟ୍ ବା ଅଧଘଣ୍ଟା ଯାହା ବି କରନ୍ତୁ। ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଶୋଇବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସବୁଦିନ ଫିକ୍ସ କରନ୍ତୁ। ମୋତେ ପ୍ରତିଦିନ ମୋ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ଏତିକି ଘଣ୍ଟାର ନିଦ ଦରକାର, ତ ମୁଁ ଠିକ୍ ଏତିକି ବେଳେ ଶୋଇବି ଆଉ ଏତିକି ବେଳେ ଉଠିବି। ଯେମିତିକି ଜଣକୁ ମିନିମମ୍ 6 ଘଣ୍ଟାର ନିଦ ନ ନେଲେ ପରବର୍ତ୍ତୀ ଦିନ ଯଦି ଆମକୁ ଭଲ ଫିଲ୍ ହେଉନି, ତ ତାହେଲେ ଆମେ 10ଟାରେ ଶୋଇବା 4ଟାରେ ଉଠିବା, କିମ୍ବା 11ଟାରେ ଶୋଇବା 5ଟାରେ ଉଠିବା। ଏମିତି ଗୋଟେ ଫିକ୍ସଡ ଟାଇମ୍ ରହିବା ଦରକାର, ଯାହାକି ଆପଣଙ୍କୁ ବ୍ରେନ୍କୁ ପୁରା ରିଲାକ୍ସ ଦେଇପାରୁଥିବ। ନମ୍ବର 2, ଶୋଇବା ପୂର୍ବରୁ ଆପଣ କିଛି ସମୟ ଶାନ୍ତ ରୁହନ୍ତୁ, ନିଜକୁ ଫ୍ରି ଫିଲ୍ କରନ୍ତୁ। ଯଦି ଆପଣଙ୍କୁ କିଛି ମ୍ୟୁଜିକ୍ ଶୁଣିବାକୁ ପସନ୍ଦ, ତାହେଲେ କିଛି ସ୍ଲୋ ମ୍ୟୁଜିକ୍ ଶୁଣନ୍ତୁ, ଯାହାକି ଆପଣଙ୍କ ବ୍ରେନ୍କୁ ରିଲାକ୍ସ କରିବ। କିମ୍ବା ଯଦି ଆପଣ ବହି ପଢ଼ିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କିଛି ଫିକ୍ସନ୍ ବୁକ୍ ଯେମିତିକି କିଛି କାହାଣୀ ଥିବ, ଯେଉଁଥିରେ ଇଣ୍ଟରେଷ୍ଟ କାହାଣୀ ଥିବ, ସେସବୁକୁ ପଢ଼ନ୍ତୁ। ନାହିଁ ଯଦି କୌଣସି ଗୋଟେ ମହାନ ବ୍ୟକ୍ତିଙ୍କର ଜୀବନୀ ଆପଣଙ୍କୁ ଭଲ ଲାଗୁଛି, ଯେମିତି ବିବେକାନନ୍ଦଙ୍କ ଜୀବନୀ, APJ ଅବଦୁଲ କଲାମଙ୍କ ଜୀବନୀ, ବା ଏମିତି କିଛି ବି ଜୀବନୀ ଯେଉଁଟାକି ବାୟୋଗ୍ରାଫି ଟାଇପ୍ର ବୁକ୍ ଯଦି ଆପଣଙ୍କୁ ପସନ୍ଦ, ତାହା ବି ଆପଣ ପଢ଼ିପାରନ୍ତି। ଏସବୁ କରିବା ଦ୍ୱାରା ଆମର ବ୍ରେନ୍ ରିଲାକ୍ସ ହୁଏ, ଆମକୁ କିଛି ଖୁସି ଲାଗେ, ଆଉ ଆମେ ଶାନ୍ତିରେ ଯେଉଁ 5 ଘଣ୍ଟା କି 6 ଘଣ୍ଟା ଯେତିକି ବି ସମୟ ଆମେ ଶୋଇବା, ସେଇଟା ଆମ ବ୍ରେନ୍କୁ ଫୁଲ୍ ରିଲାକ୍ସ ଦେବ। ପରବର୍ତ୍ତୀ ଦିନ ଆମେ କାମ କରିବା ପାଇଁ ସେତିକି ସତେଜ ହେଇକି ବେଡ଼୍ରୁ ଉଠିପାରିବା। ଟିପ୍ସ ନମ୍ବର 3, ମେଡ଼ିଟେସନ୍ କରନ୍ତୁ। ବେଶୀ ସମୟ ନୁହଁ, ଗୋଟେ 5ରୁ 7 ମିନିଟ୍ ବି ହେଉ ଆପଣ ମେଡ଼ିଟେସନ୍ କରନ୍ତୁ। ସକାଳୁ ଉଠିବା ପରେ ତ ମେଡ଼ିଟେସନ୍ କରନ୍ତି, ବା ଦିନରେ ତ ଅତି କମ୍ରେ ଥରେ ମେଡ଼ିଟେସନ୍ ନିହାତି ଜରୁରୀ ଆମର ବ୍ରେନ୍ର ଡେଭଲପ୍ ପାଇଁ, ବା ଆମର ସ୍ପିରିଚୁଆଲି ଆମର ପର୍ସନାଲିଟି ଗ୍ରୋଥ୍ ହେବା ପାଇଁ ମେଡ଼ିଟେସନ୍ ନିହାତି ଜରୁରୀ। କିନ୍ତୁ ରାତିରେ ଶୋଇବା ପୂର୍ବରୁ ମଧ୍ୟ ଆପଣ 5ରୁ 7 ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍ ଆପଣ କରିପାରିବେ। ଆଉ ସେ ସମୟରେ କ'ଣ କରିବେ, କିଛି ନହେଲେ ବି ମେଡ଼ିଟେସନ୍ ଏମିତି ମାନେ ଧ୍ୟାନ ପ୍ରାଣାୟାମ ଏମିତି କିଛି ନ କଲେ ବି କେବଳ ଆପଣ ଆପଣଙ୍କର ବ୍ରିଥ୍ ଉପରେ ଫୋକସ୍ କରନ୍ତୁ, ନିଜର ଶ୍ୱାସ ପ୍ରଶ୍ୱାସକୁ କାଉଣ୍ଟ କରନ୍ତୁ। ସେ ସମୟରେ ଆପଣଙ୍କ ମାଇଣ୍ଡକୁ ଯାହା ବି କିଛି ନେଗେଟିଭ୍ ଥଟ୍ ଆସୁଛି, ବା କିଛି ବି ଗୋଟେ ଥଟ୍ ଆସୁଛି, ତାକୁ ଆଭଏଡ଼୍ କରନ୍ତୁ। ଥଟ୍ ଗୁଡ଼ାକ ଆପଣ ଭାବି ଦିଅନ୍ତୁ ଯେ କିଛି ବେଲୁନ୍ ଟାଇପ୍ର ମାନେ ଆସିଲା, ହଠାତ୍ ତାକୁ ଆଭଏଡ଼୍ କରିବେ। ନିଜ ମନକୁ କେବଳ ବ୍ରିଥ୍ ଉପରେ ଆପଣ କଣ୍ଟ୍ରୋଲ୍ କରିବେ। କେତେଥର ନିଶ୍ୱାସ ଛାଡ଼ିଲେ, ପ୍ରଶ୍ୱାସ ନେଲେ, ତାକୁ କାଉଣ୍ଟିଂ କରନ୍ତୁ। କିଛି ସମୟ ପରେ ଆପଣ ରିଲାକ୍ସ ଫିଲ୍ କରିବେ। ତାପରେ ଯଦି ଆପଣ ଶୋଉଛନ୍ତି, ଆପଣଙ୍କୁ ଭଲସେ ନିଦ ହେବ। ନମ୍ବର 4, ରିସାଇଟ୍ ଆଫର୍ମେସନ୍ସ। ଆପଣ ଯାହା ବି କାଲିକି କରିବା ପାଇଁ ଯାଉଛନ୍ତି, ବା ଆପଣଙ୍କୁ ଆସନ୍ତାକାଲି ଯାହା ବି ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ସେ ସବୁ ଗୁଡ଼ାକୁ ଆପଣ ଲେଖନ୍ତୁ। ଗୋଟେ ଡାଏରୀରେ ଲେଖିଥିବେ, ପ୍ରତିଦିନ ଶୋଇବା ପୂର୍ବରୁ ତାକୁ ଅନୁଭବ କରିବେ। ଏମିତି ଅନୁଭବ କରିବେ ଯେମିତିକି ଆପଣ ସେଗୁଡ଼ାକ ସବୁ ପାଇଯାଇଛନ୍ତି। ଧରି ନିଅନ୍ତୁ ଆପଣ 2 ବର୍ଷ ପରେ ନିଜକୁ ଗୋଟେ ଭଲ ଜବ୍, ଭଲ ପୋଷ୍ଟ ବା ଗୋଟେ ଭଲ ଇନକମ୍ କରୁଥିବେ, ସେମିତି ଗୋଟେ ବ୍ୟକ୍ତିকে ଦେଖିବାକୁ ଚାହାନ୍ତି, ତ ସେ ସବୁ ଜିନିଷକୁ ଆପଣ ଲେଖିବେ, ତାକୁ ରିସାଇଟ୍ କରିବେ, ନିଜ ଭିତରେ ଫିଲ୍ କରିବେ ଯେ ସତରେ ମୁଁ ସେସବୁ ପାଇଯାଇଛି। ଏହା କରିବା ଦ୍ୱାରା କ'ଣ ହୁଏ ନା, ଆମର ୟୁନିଭର୍ସକୁ ଗୋଟେ ମେସେଜ୍ ଯାଏ ଯେ ଆମ ଭିତରେ ଯେଉଁ ପଜିଟିଭିଟି ଅଛି ସେଇଟା ୟୁନିଭର୍ସକୁ ମେସେଜ୍ ଯାଏ। ତା ସହିତ ଆମର ସବକନସିୟସ୍ ମାଇଣ୍ଡରେ ସେଇଟା ଡିପୋଜିଟ୍ ହୁଏ, ଯାହାକି ଆମକୁ ଜୀବନରେ ସଫଳତା ହେବା ପାଇଁ ବା କିଛି ପାଇବା ପାଇଁ, କିଛି କରିବା ପାଇଁ ଆମ ଭିତରେ ଗୋଟେ କାର୍ଯ୍ୟ କରିବାର ଯେଉଁ ଦକ୍ଷତା ନିଜ ଭିତରେ ଅଟୋମେଟିକ୍ କ୍ରିଏଟ୍ ହୁଏ, ଆଉ ଆମେ ଭବିଷ୍ୟତରେ ସଫଳ ହେବାର ଚାନ୍ସେସ୍ ବହୁତ ବଢ଼ିଯାଏ। ଟିପ୍ସ ନମ୍ବର 5, ରାଇଟ୍ ଡାଉନ୍ ୟୁଅର୍ ଟାସ୍କ ଫର୍ ଦ ନେକ୍ସଟ ଡେ। ଯାହା ବି ଆପଣ ଆସନ୍ତାକାଲି କରିବାକୁ ଯାଉଛନ୍ତି, ତାକୁ ଗୋଟେ ଡାଏରୀରେ ଲେଖନ୍ତୁ ଯେ ଆସନ୍ତାକାଲି ମୁଁ ଏ କାମ କରିବି। ଏମିତି ନୁହଁ ଯେ ଆପଣ ଗୋଟେ 10-15ଟା କାମ ବାଇ ଫୋର୍ସଲି ଲେଖିଦେଇଛନ୍ତି, କିନ୍ତୁ ତାକୁ ଆସନ୍ତାକାଲି କରିପାରିବେନି। ସେଇଟା ରିଏଲିଷ୍ଟିକ୍ ହେବା ଦରକାର। ଆପଣ ଯାହା ବି ଲେଖିଛନ୍ତି ସେଇଟା ଆପଣଙ୍କ କେପାସିଟି ଭିତରେ ହେବା ଦରକାର। ଆପଣ ତାକୁ ନିଶ୍ଚିତ ଭାବରେ କାଲିକି କରିପାରିବା ଦରକାର। ଆଉ ନିଜ ଭିତରେ ସେତିକି ଗୋଟେ କମିଟମେଣ୍ଟ ରଖନ୍ତୁ ଯେ ମୁଁ ଯାହା ଆଜି ଡାଏରୀରେ ଲେଖିଦେଲି, ସେତିକି ସବୁ କାମ ମୁଁ ଚେଷ୍ଟା କରିବି ତାକୁ କରିବା ପାଇଁ। ନିହାତି କିଛି ଗୋଟେ ଏକ୍ସଟ୍ରା କାମ ପଳେଇ ଆସିଲା, ଅନ୍ୟ ଗୋଟେ ହଠାତ୍ ଗୋଟେ କିଛି ଘଟଣା ଘଟିଲା, ଆପଣ କରିପାରିଲେନି ଦିନେ ଅଧେ, ସେଇଟା ଅଲଗା କଥା, କିନ୍ତୁ ନିହାତି ସେତିକି ମୁଁ କରିବି, ଏଇ ଯେଉଁ କମିଟମେଣ୍ଟ ବେଡ଼୍କୁ ଯିବା ପୂର୍ବରୁ। ନମ୍ବର 6, ସକାଳୁ ଉଠିବା ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଆପଣ ଫିକ୍ସ କରନ୍ତୁ। ଏତିକି ଭିତରେ ମୋର ଉଠିବାର ଅଛି, ତ ରାତିରେ ଶୋଇଲା ବେଳେ ହିଁ ଯଦି ଆପଣ ଗୋଟେ ଟାଇମ୍ ଫିକ୍ସ କରିକି ଶୋଇବେ, ସେ ଟାଇମ୍ରେ ଆପଣଙ୍କ ନିଦ ନିହାତି ଭାଙ୍ଗିବ।
ନାଇଁ ଯଦି ବିଶେଷ ଦରକାର ପଡ଼େ ଆଲାର୍ମ ଲଗାଇ ଦିଅନ୍ତୁ, କିଛି କଥା ନାହିଁ। କିନ୍ତୁ ଆପଣ ଯଦି ଗୋଟେ ଫିକ୍ସ କରିକି ଟାଇମ୍ ଶୋଇବେ ଯେ ମୁଁ ଏଇ ଟାଇମ୍ରେ ଉଠିବି, ସେଇଟା ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଡିପୋଜିଟ୍ ହେବ। ଆଉ ସବୁଠୁ ପାୱାରଫୁଲ୍ ଡିଭାଇସ୍ ହେଉଛି ହ୍ୟୁମାନ୍ ବଡ଼ିର ଆମର ସବକନସିୟସ୍ ମାଇଣ୍ଡ। ସେଇଠି ଥରେ ଯାହା ଡିପୋଜିଟ୍ ହୁଏ ସେ ଅନୁସାରେ ବଡ଼ିର ରିକ୍ୱାରମେଣ୍ଟ ବା ସେ ଅନୁସାରେ ଆମର ସବୁ ସେ ରିକ୍ୱାରମେଣ୍ଟକୁ ଫୁଲଫିଲ୍। ତ ଆପଣ ଏଇ କିଛି 5-6ଟା ସରଳ ଟିପ୍ସ ଥିଲା ଯାହାକୁ ଆପଣେଇକି ଆପଣ ଆପଣଙ୍କର ପରବର୍ତ୍ତୀ ଦିନଟାକୁ ଭଲସେ ଆରମ୍ଭ କରିପାରିବେ, ରାତିରେ ଟିକେ ଶାନ୍ତିରେ ଶୋଇପାରିବେ। ଦିନ ସାରାର କର୍ମମୟ ଜୀବନ ପରେ ଶୋଇବା ସମୟଟା ଯେହେତୁ ଗୋଟେ ପ୍ରକୃଷ୍ଟ ସମୟ, ତାକୁ ବହୁତ ଭଲ ଭାବରେ ୟୁଟିଲାଇଜ୍ କରିପାରିବେ। ଆଶା କରୁଛି ଏଥିରୁ ଆପଣ ନିହାତି କିଛି ଶିଖିଥିବେ। ଯଦି କିଛି ଶିଖିଛନ୍ତି ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।